Welcome to Shri Ganesh Technical Solution. Shri Ganesh technical ସଲ୍ୟୁସନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜିର ବଡ଼ ଖବର, ଆସିଗଲା ସୁଭଦ୍ରା ଟଙ୍କା 5000। ଯେଉଁ 5000 ଟଙ୍କାକୁ ନେଇ ଅନେକ ମହିଳା ଦ୍ୱନ୍ଦ୍ୱରେ ଥିଲେ, ସେମାନେ 17 ତାରିଖ ଦିନ ସୁଭଦ୍ରାର ଟଙ୍କା ସେମାନଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ଏହି ସୁଭଦ୍ରା ଟଙ୍କା ବହୁତ ଲୋକଙ୍କ, ମହିଳାମାନଙ୍କ ଆକାଉଣ୍ଟକୁ ଆସିବା ପରେ ମଧ୍ୟ ବହୁତ ଜଣ ଲୋକ ଏମିତି ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ବି ଟଙ୍କା ପାଇନାହାନ୍ତି। ଜାଣନ୍ତୁ, ପାଇନଥିବା ଲୋକମାନଙ୍କୁ କେବେ ମିଳିବ ସୁଭଦ୍ରାର ଟଙ୍କା? ହଁ ଆଜ୍ଞା, ଶେଷରେ ଓଡ଼ିଶା ପାଇଲା ସୁଭଦ୍ରାର ପ୍ରଥମ କିସ୍ତି। ଯେଉଁ ସୁଭଦ୍ରାର ପ୍ରଥମ କିସ୍ତି ପାଇବା ପାଇଁ ଲୋକମାନଙ୍କ ମନରେ ଅନେକ ଦିନରୁ ଉତ୍ସାହ, ଆଗ୍ରହ ଥିଲା ଓ ଲୋକମାନେ ବହୁତ ଜୋରରେ, ବହୁତ ସ୍ପିଡ଼ରେ ଏବଂ ବହୁତ କମ୍ ସମୟ ଭିତରେ ସୁଭଦ୍ରା ଟଙ୍କା ପାଇବା ପାଇଁ ଫର୍ମଟିକୁ ନିବେଦନ କରିଥିଲେ, ସେଇମାନଙ୍କ ଆକାଉଣ୍ଟକୁ ବହୁତ ଅପେକ୍ଷା ପରେ ଟଙ୍କା ଆସିଯାଇଛି। କିନ୍ତୁ ବଡ଼ ଦୁଃଖର ବିଷୟ, ଏହି ଟଙ୍କା ସମସ୍ତ ମହିଳାମାନଙ୍କ ଆକାଉଣ୍ଟକୁ ଆସିନାହିଁ। କିନ୍ତୁ ସମସ୍ତ ମହିଳାମାନଙ୍କୁ ଆକାଉଣ୍ଟକୁ ନ ଆସିଥିଲେ ମଧ୍ୟ ଅନେକ ଜଣ ମହିଳା ଏହି ସୁଭଦ୍ରା ଯୋଜନାରେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଆସିସାରିଛି। ଚାଲନ୍ତୁ ଦେଖିବା, ସେମାନେ କିପରି ଭାବରେ ଏହି ଟଙ୍କାକୁ ନେଇକି ବ୍ୟବହାର କରିବେ ଏବଂ ତାଙ୍କର କେଉଁ କାମରେ ଲଗାଇବେ। ଓଡ଼ିଶାର ପ୍ରତି ମା ଭଉଣୀମାନେ ଏବେ ଖୁସି, କାରଣ ସୁଭଦ୍ରାର ଟଙ୍କା ସେମାନଙ୍କ ଆକାଉଣ୍ଟକୁ ବହୁତ ଦିନର ଅପେକ୍ଷା ପରେ କ୍ରେଡ଼ିଟ୍ ହୋଇଯାଇଛି। ଆଗରୁ ସୁଭଦ୍ରା ଯୋଜନାରେ ଏଇ ପି ଏସ୍ ମାଧ୍ୟମରେ 1 ଟଙ୍କା ଆସିଥିଲା ଓ ପରେ 4999 ଟଙ୍କା ସେମାନଙ୍କ ଆକାଉଣ୍ଟକୁ 17 ତାରିଖ ଦିନ କ୍ରେଡ଼ିଟ୍ କରାଯାଇଛି। ତେଣୁ ମହିଳାମାନେ ଏବେ ସେଇ ଟଙ୍କାକୁ ନେଇକି ବିଭିନ୍ନ କାର୍ଯ୍ୟରେ ଲଗାଇବା ସହିତ ସେମାନେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ। ଏହି ସୁଭଦ୍ରା ଯୋଜନାରେ 25,11,000 ମହିଳାଙ୍କୁ ମିଳିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି। ଅର୍ଥାତ୍ ଯେତେ ବି ମହିଳାମାନେ, ଯେତେ ବି ମା ଭଉଣୀମାନେ ଏହି ସୁଭଦ୍ରା ଯୋଜନାରେ ଆପ୍ଲାଏ କରିଥିଲେ, ପ୍ରାୟ 50 ଲକ୍ଷରୁ ଉର୍ଦ୍ଧ୍ୱ ମହିଳାମାନେ ଏହି ସୁଭଦ୍ରା ଯୋଜନାରେ ଫର୍ମଟିକୁ ଆପ୍ଲାଏ କରିଥିଲେ। ଶୁଣାଯାଉଥିଲା ଯେ 10 ଲକ୍ଷ ମହିଳାମାନଙ୍କୁ ମିଳିବ ଟଙ୍କା, କିନ୍ତୁ ଏହା ପରିବର୍ତ୍ତେ ଓଡ଼ିଶା ସରକାର ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରାୟ 25 ଲକ୍ଷ 11 ଜଣ ମହିଳାକୁ ସୁଭଦ୍ରା ଯୋଜନାର ଟଙ୍କା ପ୍ରଥମ କିସ୍ତି ହିସାବରେ ହସ୍ତାନ୍ତର କରାଯାଇଛି। ଏହି ସୁଭଦ୍ରା ଟଙ୍କାକୁ ନେଇ ମହିଳାମାନେ କରିବେ କ'ଣ? ସେମାନେ ଏହି ସୁଭଦ୍ରା ଟଙ୍କା କିପରି ଭାବରେ ବ୍ୟବହାର କରିବେ? ଆସନ୍ତୁ ଶୁଣିବା କିଛି ଖବର। ଯେଉଁ ମହିଳାମାନଙ୍କ ବୟସ 21ରୁ 60 ବର୍ଷ ମଧ୍ୟରେ ହୋଇଥିବ, ସେମାନେ ସୁଭଦ୍ରା ଟଙ୍କା 17 ତାରିଖ ଦିନ ଅଲରେଡ଼ି ପାଇସାରିଛନ୍ତି। ସେହି ମହିଳାମାନେ ଯେଉଁମାନେ ପାଠ ପଢ଼ୁଥିବେ, ସେମାନେ ତାଙ୍କ ସୁଭଦ୍ରା ଟଙ୍କାକୁ ସେଇ ପାଠ କାର୍ଯ୍ୟରେ ବିନିଯୋଗ କରିବେ ଏବଂ ଯେଉଁ ମହିଳାମାନେ ଚାଷ କାର୍ଯ୍ୟ କରୁଥିବେ, ସେମାନେ ମଧ୍ୟ ସେଇ ଟଙ୍କାକୁ ନେଇକି ଚାଷ କାର୍ଯ୍ୟରେ ଲଗାଇବେ ଏବଂ ଯେଉଁ ମହିଳାମାନେ ଟଙ୍କାକୁ ବ୍ୟବହାର କରି କିଛି ବିଜନେସ୍ କରୁଥିଲେ ବା ବେପାର କରୁଥିଲେ, ସେମାନେ ମଧ୍ୟ ସେଇ ଟଙ୍କାକୁ ବ୍ୟବହାର କରି ସେମାନଙ୍କର ବେପାର ବଢ଼ାଇ ପାରିବେ, ଯେଉଁ ଦ୍ୱାରା ଅଧିକ ଲାଭବାନ ହେବା ସହିତ ସେମାନଙ୍କର ସୁଭଦ୍ରା ଟଙ୍କା ଅନେକ କାମରେ ଲାଗିପାରିବ। ଏବଂ ମହିଳାମାନେ ଏଇ ଟଙ୍କାକୁ ବ୍ୟବହାର କରି ଅନେକ ଗୁଡ଼ିଏ ମହିଳା ସ୍ୱୟଂ ନିଜେ ଇନକମ୍ କରିବା ସହିତ ନିଜେ ଇଣ୍ଡିପେଣ୍ଡେଣ୍ଟ ମଧ୍ୟ ହୋଇଯିବେ। ଶେଷରେ ମହିଳାମାନଙ୍କର ସଶକ୍ତିକରଣ ଘଟିବା ସହିତ ମହିଳାମାନଙ୍କର ଉନ୍ନତି ମଧ୍ୟ ନିଶ୍ଚିତ ଭାବରେ ଘଟିବ। ଏହି ଟଙ୍କା ପାଇଲା ପରେ ନାରୀମାନେ ହେବେ ସ୍ୱାବଲମ୍ବୀ। ସ୍ୱାବଲମ୍ବୀମାନେ ସେମାନେ ଯେଉଁ ସୁଭଦ୍ରା ଯୋଜନାରେ ଟଙ୍କା ସେମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରାଯାଇଛି, ସେମାନେ ନିଜେ ବିଜନେସ୍ କାର୍ଯ୍ୟ ମଧ୍ୟ କରିବେ, ଚାଷ କାର୍ଯ୍ୟ ମଧ୍ୟ କରିବେ ଏବଂ ଏହା ସହିତ ସେମାନେ ଟେଲର୍ ଆଣି ମଧ୍ୟ ବିଭିନ୍ନ ଡ୍ରେସ୍ ଏବଂ ତା ସହିତ ଅନ୍ୟାନ୍ୟ ଉପକରଣ ମଧ୍ୟ ସିଲେଇବା କାର୍ଯ୍ୟ ଶିଖିବେ। ଯେଉଁ ମହିଳାମାନେ ବିଜନେସ୍ କରିବାକୁ ଚାହୁଁଥିବେ, ସେମାନେ କ'ଣ କରିବେ ନା କିଛି ଜିନିଷ ଆଣି ବିଜନେସ୍ର କାର୍ଯ୍ୟ ଆଗକୁ ମଧ୍ୟ ବଢ଼ାଇବେ। ଯାହା ହେଉ, ସୁଭଦ୍ରାର ଟଙ୍କା ମହିଳାମାନଙ୍କୁ ଅନେକ ସାହାଯ୍ୟ କରିଛି ଏବଂ ବିଭିନ୍ନ କାର୍ଯ୍ୟରେ ସେମାନେ ସୁଭଦ୍ରାର ଟଙ୍କାକୁ ଲଗାଇଛନ୍ତି, ଯାହାଫଳରେ ନାରୀମାନଙ୍କର ଉନ୍ନତି ହେଲେ ଆମ ରାଜ୍ୟର ନିଶ୍ଚିତ ଭାବରେ ଉନ୍ନତି ହେବ ବୋଲି ଆଶା। ମାଆମାନଙ୍କ ମୁହଁରେ ଫୁଟିଲା ହସ। ବହୁତ ଦିନର ଅପେକ୍ଷାର ଅନ୍ତ ଘଟିଛି। ବହୁତ ଦିନର ଅପେକ୍ଷା ସତ୍ତ୍ୱେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ବାବଦକୁ 5000 ଟଙ୍କା ମହିଳାମାନଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହୋଇସାରିଛି। ଏଥିରେ 25 ଲକ୍ଷ 11 ଜଣ ମହିଳା ଚିର ଉପକୃତ ହୋଇଛନ୍ତି ଏବଂ ଅନ୍ୟ ଯେଉଁ ମହିଳାମାନେ ଟଙ୍କା ପାଇନାହାନ୍ତି, ସେମାନେ କିଛି ମନ ଦୁଃଖ କରିବା ଦରକାର। କଥାରେ ଅଛି, ମାଆମାନେ ହସିଲେ ଦେଶ ହସିବ। ଶେଷରେ ସେହି ମହିଳାମାନଙ୍କ ମୁଖରେ ବହୁତ ଦିନର ଅପେକ୍ଷା ପରେ ଆଜି ଫୁଟିଛି ହସ। କିନ୍ତୁ ବଡ଼ ଦୁଃଖର ବିଷୟ ଏହିକି ଯେ ଅନେକ ଜଣ ମହିଳାଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କା ଆସିଲାନି। ତେବେ ମୁଁ ଏଠି କହି ରଖୁଛି ଯେ ଯେଉଁ ମହିଳାମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ଏପର୍ଯ୍ୟନ୍ତ ହସ୍ତାନ୍ତର କରାଯାଇ ନାହିଁ, ସେମାନେ କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ। କାରଣ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଆମର ପ୍ରିୟ ଉପ ମୁଖ୍ୟମନ୍ତ୍ରୀ ତାଙ୍କର ସୂଚନା ଅନୁଯାୟୀ ସେମାନେ ଓଡ଼ିଶାର ପ୍ରତ୍ୟେକ ମହିଳାମାନଙ୍କ ଆକାଉଣ୍ଟକୁ ବା ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀଙ୍କୁ ସେମାନେ ଟଙ୍କା ଦେବେ। ତେଣୁ ଏଥିରେ ମନ ଦୁଃଖ ନ କରି ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ, କାହିଁକି ନା ସୁଭଦ୍ରା ଯୋଜନା ଟଙ୍କା ସମସ୍ତଙ୍କୁ ଉପଲବ୍ଧ ହେବ ବୋଲି ଆମେ ଆଗରୁ ଯେଉଁ ସୂଚନା ପାଇଥିଲେ ତାହା ପ୍ରାୟ ସତ୍ୟ କଥା ଏବଂ ସତ୍ୟ ହେବାକୁ ଯାଉଛି। ତେଣୁ ଆମେମାନେ ମନ ଦୁଃଖ ନ କରି ଟଙ୍କା କେବେ ଆସିବ ତାହାକୁ ଅପେକ୍ଷା କରିବା ଉଚିତ। ମୁଁ ଏଠାରେ କହି ରଖୁଛି ଯେ ଯେଉଁ ମା ଭଉଣୀମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ଟଙ୍କା ଆସିଲାଣି, ସେମାନେ ମନ ଦୁଃଖ କରନ୍ତୁନି। ମନ ଦୁଃଖ ନ କରି ସେମାନେ ଆମ ରାଜ୍ୟ ସରକାର ଏବଂ ଆମ ଦେଶର ସରକାର ତାଙ୍କ କଥାକୁ କ'ଣ ସିଏ ଆମମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ, ସେହିସବୁ କଥାକୁ ମନେ ପକାଇ ଆମେ ଆଉ କିଛି ଦିନ ଅପେକ୍ଷା କରିଯିବା। ନିଶ୍ଚିତ ଭାବରେ ଆଉ କିଛି ଦିନ ଅପେକ୍ଷା କଲେ ନିଶ୍ଚିତ ଭାବରେ ଏହି ସୁଭଦ୍ରା ଯୋଜନାରେ ଯେଉଁ କିସ୍ତି ପ୍ରାୟ ମହିଳାମାନଙ୍କୁ କ୍ରେଡ଼ିଟ୍ ହୋଇସାରିଛି, ଯେଉଁମାନେ ନ ପାଇଛନ୍ତି ସେମାନଙ୍କୁ ମଧ୍ୟ କ୍ରେଡ଼ିଟ୍ ହୋଇଯିବ। ଏହି ସୁଭଦ୍ରା ଯୋଜନାକୁ ନେଇ କ'ଣ ପ୍ରତିକ୍ରିୟା ରଖିଲେ ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ କିଛି କଥା। ସେପ୍ଟେମ୍ବର 17ରେ ଆଜି ଯୋଉ କିସ୍ତି 25 ଲକ୍ଷ 11 ଜଣ ମା ମାନେ ପାଇଲେ, ସେଇ କିସ୍ତି ଯେତେ ରେଜିଷ୍ଟ୍ରେସନ ହେଇଛନ୍ତି ସମସ୍ତଙ୍କୁ ମିଳିବ, ପର୍ଯ୍ୟାୟକ୍ରମେ ମିଳିବ। ଆମ ପାଖେ 51 ଲକ୍ଷ ଆପ୍ଲିକେସନ ଅଛି। ତା ବାହାରେ ଯୋଉମାନେ ବି କରିବେ ସମସ୍ତଙ୍କୁ ଏଇ କିସ୍ତିର ପଇସା ମିଳିବ। ତେବେ ଆପଣମାନେ ଶୁଣିଲେ ଆମ ପ୍ରିୟ ଉପମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କ'ଣ କହିଲେ ଯେ ଯେଉଁମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନାର ଟଙ୍କା ପାଇନାହାନ୍ତି, ସେମାନଙ୍କୁ ପର୍ଯ୍ୟାୟକ୍ରମେ ସେମାନଙ୍କ ଆକାଉଣ୍ଟକୁ ପଇସା କ୍ରେଡ଼ିଟ୍ କରିଦିଆଯିବ। ପ୍ରାୟ ସମସ୍ତ ଯୋଗ୍ୟ ହିତାଧିକାରୀମାନଙ୍କୁ ଏହି ଟଙ୍କା ନିଶ୍ଚିତ ଭାବରେ ସେମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ତେଣୁ ମୋର ବିଶେଷ ଅନୁରୋଧ ଯେ ଯେଉଁମାନଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ, ସେମାନେ କିଛି ମନ ଦୁଃଖ କରିବା ଆବଶ୍ୟକ ନାହିଁ। ଧୈର୍ଯ୍ୟର ସହ ଅପେକ୍ଷା କରିବା ଉଚିତ। ନିଶ୍ଚିତ ଭାବରେ ପ୍ରାୟ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ବହୁତ କମ୍ ଦିନ ଭିତରେ କ୍ରେଡ଼ିଟ୍ ହୋଇଯିବ। ପୁନର୍ବାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯିବ। ଏହାପରେ ପୁଣି ଆଉ ଥରେ ସୁଭଦ୍ରା ଯୋଜନାରେ ଟଙ୍କା ମହିଳାମାନଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ମୋ ସହ ଯୋଡ଼ି ହୋଇ ରହିଥିବାରୁ ଅନେକ ଅନେକ ଧନ୍ୟବାଦ। ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।